ପୁଣି ଶ୍ରୀଲଙ୍କାର ଆର୍ଥିକ ସ୍ଥିତି ଗମ୍ଭୀର। ଆକାଶ ଛୁଆଁ ହୋଇଛି ଶ୍ରୀଲଙ୍କାର ଅତ୍ୟାବଶ୍ୟକ ସାମଗ୍ରୀ ମୂଲ୍ୟ। ସବୁଠାରୁ ବଡ଼ ମାନ୍ଦାବସ୍ଥା ସଙ୍କଟ ଦେଇ ଗତି କରୁଛି ଶ୍ରୀଲଙ୍କା। ଶ୍ରୀଲଙ୍କାର ଅତ୍ୟାବଶ୍ୟକ ସାମଗ୍ରୀ ଦର ଆକାଶ ଛୁଆଁ ହୋଇଛି। 1948 ପରଠାରୁ ଶ୍ରୀଲଙ୍କା ସବୁଠାରୁ ବଡ଼ ମାନ୍ଦାବସ୍ଥା ସଙ୍କଟ ଦେଇ ଗତି କରୁଛି। ଶ୍ରୀଲଙ୍କାର ଆର୍ଥିକ ସ୍ଥିତି ପୁଣି ଗମ୍ଭୀର ହେଉଛି। ଏହାର ବିଦେଶୀ ମୁଦ୍ରା ଭଣ୍ଡାରରେ 500 ନିୟୁତ ଡଲାର ହ୍ରାସ ହୋଇଛି। ଏକ ଆମେରିକୀୟ ଡଲାରର ବିନିମୟ ମୂଲ୍ୟ 365 ଟଙ୍କା ଛୁଇଁଲାଣି। ଅର୍ଥାଭାବ ଯୋଗୁଁ ହେବାକୁ ଥିବା ନିର୍ବାଚନକୁ ସ୍ଥଗିତ ରଖାଯାଇଛି। ଶ୍ରୀଲଙ୍କାକୁ ମିଳିବାର ଥିବା ଋଣ ସମ୍ପର୍କିତ ସର୍ତ୍ତ ବିଚାର ହେବା ନେଇ କୌଣସି ସଙ୍କେତ ମିଳୁନାହିଁ। ଶ୍ରୀଲଙ୍କା ନିକଟରେ ଏବେ $2 ବିଲିୟନ ବିଦେଶୀ ମୁଦ୍ରା ଭଣ୍ଡାରରେ ରହିଥିବା ରାନିଲ ବିକ୍ରମସିଂହେ ସରକାର ସ୍ପଷ୍ଟ କରିଛନ୍ତି। ଏଥିମଧ୍ୟରୁ $1.5 ବିଲିୟନ ଅର୍ଥରାଶି ଚୀନ ବାଲାନ୍ସ ଅପପେମେଣ୍ଟ ଭାବେ ପ୍ରଦାନ କରିଛି। ଋଣ ପୈଠ ଭଳି ବହୁତ କଠିନ ସ୍ଥିତିରେ ଏହି ଅର୍ଥକୁ ଶ୍ରୀଲଙ୍କା ଖର୍ଚ୍ଚ କରିପାରିବ। ଏଭଳି ସ୍ଥିତିରେ IMF ଋଣ ବିଶ୍ଳେଷଣକୁ ନେଇ ଶ୍ରୀଲଙ୍କାକୁ ଭାରତ ସମ୍ପୂର୍ଣ୍ଣ ସହଯୋଗ କରିବ ବୋଲି କହିଛି। ତେବେ ଆମେରିକା ଏବଂ ଜାପାନ IMF ଓ ପ୍ୟାରିସ୍ କ୍ଲବ ଉପରେ ଶ୍ରୀଲଙ୍କାକୁ ଋଣ ପ୍ରଦାନ ନେଇ ଚାପ ନ ପକାଇଲେ ସ୍ଥିତି ବିଗିଡ଼ିବ ବୋଲି କୁହାଯାଉଛି। ଶ୍ରୀଲଙ୍କାର ଋଣ ଅବଧିକୁ 10 ବର୍ଷ ବଢ଼ାଇବା ନେଇ IMF ଚୀନକୁ ପ୍ରସ୍ତାବ ଦେଇଛି, ମାତ୍ର ଏହି ପ୍ରସ୍ତାବ ଚୀନ ଗ୍ରହଣ କରୁନାହିଁ। କାରଣ IMF କଥା ଚୀନ ଯଦି ମାନିନିଏ, ତେବେ ବେଲ୍ଟ ଏବଂ ରୋଡ୍ ଇନିସିଏଟିଭ୍ ସହ ଜଡ଼ିତ ଆଫ୍ରିକୀୟ ଦେଶଗୁଡ଼ିକୁ ମଧ୍ୟ ସହାୟତା କରିବାକୁ ପଡ଼ିବ। ଏହି ଦେଶଗୁଡ଼ିକୁ ଋଣ ସୁଝିବାକୁ ସକ୍ଷମ ହେଉନଥିବା ଚୀନ IMF ପ୍ରସ୍ତାବ ଉପରେ ସହମତି ହେଉନାହିଁ। ପାକିସ୍ତାନକୁ ମଧ୍ୟ ଚୀନ କେବଳ $700 ନିୟୁତ ଋଣ ଦେଇଛି, ଫଳରେ ପାକିସ୍ତାନର ମୁଦ୍ରା ଭଣ୍ଡାର $3.2 ବିଲିୟନରେ ପହଞ୍ଚିଛି। ଗତବର୍ଷ ଶ୍ରୀଲଙ୍କା ଏକ ବଡ଼ ଆର୍ଥିକ ସଙ୍କଟ ଦେଇ ଗତି କରିଥିଲା। ଏଠାକାର ଅର୍ଥନୀତି ପର୍ଯ୍ୟଟନ ଉପରେ ନିର୍ଭରଶୀଳ ହୋଇଥିବା ବେଳେ କରୋନା ଯୋଗୁଁ ଦେଶର ଅର୍ଥନୀତି ଭୁଶୁଡ଼ି ପଡ଼ିଥିଲା। ଦେଶର ବିଦେଶୀ ମୁଦ୍ରା ଭଣ୍ଡାର ଖାଲି ହୋଇଯାଇଥିଲା, ଫଳରେ ରାଜ୍ୟ ପକ୍ଷେ ସରକାରର ପତନ ହୋଇଥିଲା। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା। Thank you.